बदलिथिले बि बदलिनि लोकंक रुचि। आजि बि अनेक घरे टिभी मोबाइल रो रिंगटोन कोलाहळरे खोजा पडुछि रेडियो। चा खटिरु आरंभ करि तास पाली ऑटो रिक्सा मानंकरे रेडियो बंचाय रखिछि निजर पुरणा स्मृति। पूर्वर श्रोता माने केवल आकाशवाणी द्वारा परिचालित होउथिबा रेडियो स्टेशन मानंकरु खबर सुनुथिबा बेले एबे राज्य रे रेडियो स्टेशन संख्या वृद्धि पाइछि। एबे भी एमिति किछि व्यक्ति अछन्ति जेउ मानंकर रेडियो संग्रह करिबा एक निशा पालटिछि। एई जेमिति काली प्रसाद पेशा तांकर रेडियो मरामति करिबा, किंतु निशा रेडियो संग्रह करिबा। 30 वर्षरु ऊर्ध समय धरि रेडियो संग्रह करि आसुछन्ति काली प्रसाद। ଆଜ୍ଞା, ମୋର ରେଡ଼ିଓ କଲେକ୍ସନ୍ କରିବା 30 ବର୍ଷ ପାଖାପାଖି ହେଲାଣି। ମୋର ସଉକ ହେଉଛି ରେଡ଼ିଓ କଲେକ୍ସନ୍ କରିବାର। ମୁଖ୍ୟ କଥା ଯେ ଆମ ବାପାଙ୍କର ଗୋଟିଏ ଛୋଟ ଆରିସି ଲୋକାଲ୍ ସେଟ୍ ଥିଲା, ଏବଂ ସେଇ ସେତେବେଳେ ମୁଁ ମାଟ୍ରିକ୍ ପାଠ ପଢ଼ୁଥିଲି, ଏବଂ ସେ ରେଡ଼ିଓରେ କେବଳ କଟକ ଷ୍ଟେସନ୍ ବାଜେ, ଲୋକାଲ୍ ଷ୍ଟେସନ୍ ଦିବ୍ୟଧାରତୀ ବାଜେ ନାହିଁ। ତେଣୁ ମୁଁ ମୋର ବାପାଙ୍କର ଜଣେ ଛାତ୍ର ଅଛନ୍ତି କନ୍ଦରପୁରରେ, ତାଙ୍କ ପାଖକୁ ଯାଇ ଶିକ୍ଷା କରିକି ଏବଂ ରେଡ଼ିଓ କାମ ଶିଖିଲି, ଏବଂ ସେଇଟାକୁ ମିଡ଼ିୟମ୍ ସେଟ୍ କଲି ଯେଉଁଥିରେ ଆପଣଙ୍କର ଦିବ୍ୟଧାରତୀ ବାଜିପାରିଲା। ଆଉ ସେଦିନ ମୋତେ ବହୁତ ଖୁସି ଲାଗିଥିଲା ଯେ ମୋର ଗୋଟେ ନିଜର ଆତ୍ମବିଶ୍ୱାସ ଆସିଲା ଯେ ମୁଁ ରେଡ଼ିଓ ମରାମତି କରିପାରିବି, ଏବଂ ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ରେଡ଼ିଓ ମରାମତି କରୁଛି ଏବଂ ରେଡ଼ିଓ ମଧ୍ୟ କଲେକ୍ସନ୍ ବି କରୁଛି। ବହୁତ ଖୁସି ଲାଗେ, ଯାହାକି ମୁଁ ଦେଖିକି ବହୁତ ଖୁସି ହେଇଗଲି। ବାହାଘର ପରେ ରେଡ଼ିଓ ସବୁ ଦେଖି ବହୁତ ଖୁସି। ବହୁତ ରେଡ଼ିଓକୁ ସଫା ସୁତୁରା କରିକି ରଖୁ, ତାକୁ ପରିଷ୍କାର ପରିଚ୍ଛନ୍ନ କରିକି ରଖିବାକୁ ପଡ଼ିବ ନା, ଏମିତି ଧୂଳି ରଖିଦେ ହେବନି। ବହୁତ ପରିଶ୍ରମ କରିକି ଆଣୁଛନ୍ତି, ତାକୁ ବି ସଜାଡ଼ୁଛନ୍ତି, ଆଉ ପୋଛି ପାଛିକି ତାକୁ ସବୁ ରଖୁଛୁ ଆଉ। ବିଶ୍ୱ ରେଡ଼ିଓ ଦିବସ ଅବସରରେ ରାଜଧାନୀରେ ଲାଗିଛି ରେଡ଼ିଓ ମେଳା। ଏଠି ବିଭିନ୍ନ ପ୍ରକାରର ରେଡ଼ିଓ ରହିଛି। କାହିଁ କେଉଁ କାଳରୁ ବ୍ୟବହୃତ ହେଉଥିବା ରେଡ଼ିଓ ଏଠି ଦେଖିବାକୁ ମିଳିଛି। ରେଡ଼ିଓର ଅସ୍ତିତ୍ୱ ବଞ୍ଚାଇବା ସହିତ ଏହାକୁ ଆଜିକାଲିର ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବାକୁ ନିଆରା ଉଦ୍ୟମ କରିଛନ୍ତି ରାଜଧାନୀର ସାହୁ ଦମ୍ପତି। ବର୍ଷ ବର୍ଷ ତଳର ପୁରୁଣା ରେଡ଼ିଓକୁ ସଂଗ୍ରହ କରି ଏକ ସଂଗ୍ରହାଳୟ କରିଛନ୍ତି ଶହୀଦନଗରର ରାଜେନ୍ଦ୍ର ସାହୁ ଏବଂ ମମତା ସାହୁ। ବର୍ତ୍ତମାନ ସୁଦ୍ଧା 800 ଭେରାଇଟିର ପ୍ରାୟ 1500 ରେଡ଼ିଓ ସଂଗ୍ରହ କରିଛନ୍ତି ରାଜେନ୍ଦ୍ର। ମୋର ପାଖରେ 1500 ରେଡ଼ିଓ ଅଛି, ପ୍ରକାର ହିସାବରେ 800 ହେଉଛି। ମୁଁ 1998 ମସିହାରୁ ସଂଗ୍ରହ କରିବା ଆରମ୍ଭ କରିଦେଲିଣି। ମର୍ଫି, ବୁଶ୍, ଟେଲିଫୁକନ୍, ଜେଟକିଙ୍ଗ, ପାମନ୍, ଏମିତି ବିଭିନ୍ନ ପ୍ରକାର ନାମୀ ଦାମୀ କମ୍ପାନୀ ମୋ ପାଖରେ ଅଛି। ମୁଁ ଓଡ଼ିଶା ସାରା ବୁଲିକି କଲେକ୍ସନ୍ କରୁଛି। ମୁଁ 5 ବର୍ଷ ବୟସରୁ ହେତୁ ପାଇଲା ଏଠୁ ମୁଁ ରେଡ଼ିଓ ଶୁଣେ। ଆମ ବାପାଙ୍କ ଅମଳରୁ ମୁଁ ରେଡ଼ିଓ ଶୁଣିବା ଅଛି। ତା'ପରେ ବିଭିନ୍ନ ପ୍ରକାରର ପିଲାଦିନେ ରେଡ଼ିଓ ସବୁ ଦେଖିଲି, ସେ ରେଡ଼ିଓଗୁଡ଼ା ଲୋପ ପାଇ ବସିଲାଣି। ସେ ମନ ଭିତରେ ଗୋଟେ ଆଗ୍ରହ ହେଲା କେମିତି ପୁରୁଣା ରେଡ଼ିଓ ଯେଉଁ ଲୋପ ପାଇଯାଉଥିବା ରେଡ଼ିଓ କେମିତି ପର ପିଢ଼ି ଦେଖିପାରିବେ ଯେ କ'ଣ ଶୁଣୁଥିଲେ ଆମର ଜେଜେବାପା, ଅଜା, ଆଈ, ସେଇ ସମୟ ଟିକେ ମନ ପକେଇବେ, ସେଇ ଯୋଗୁଁ ଟିକେ ସଂଗ୍ରହ କରୁଛି। ସାମାଜିକ ଗଣମାଧ୍ୟମର ବ୍ୟାପକତା ସତ୍ତ୍ୱେ ସମୟ ସହିତ ତାଳ ଦେଇ ରେଡ଼ିଓରେ ଅନେକ ପରିବର୍ତ୍ତନ ହୋଇଛି। ବୈଷୟିକ ସ୍ତରରେ ଅନେକ ନୂଆ ନୂଆ ତରିକା ଗ୍ରହଣ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଉମେଶ ମହାରଣାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।